କମଲେଶ ରାଉତଙ୍କ 12ତମ ଜନ୍ମଦିନରେ ଛୋଟ ସାମାଜିକ ପ୍ରୟାସ। ପ୍ରଭୁ ଶ୍ରୀ ଜଗନ୍ନାଥ ଓ ବାବା ସାଇରାମଙ୍କ ଆଶୀର୍ବାଦ ନେଇ ଚାରା ରୋପଣ କରିବା ସହ ଅନ୍ନପୂର୍ଣ୍ଣା ଚାଇଲ୍ଡ ସେଣ୍ଟର, ନୂଆଗାଁ ଦାନଗଦିର ଛୋଟ ପିଲା ଓ ଅସହାୟ ମହିଳାଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଗଲା। ସେମାନଙ୍କ ସହ କେକ୍ କାଟି ଖୁସି ବାଣ୍ଟିବା ହେଲା ଏହି ଜନ୍ମଦିନର ସବୁଠୁ ସୁନ୍ଦର ସ୍ମୃତି। ଖୁସି ନିଜ ପାଇଁ ନୁହେଁ, ଅନ୍ୟଙ୍କ ସହ ବାଣ୍ଟିଲେ ହିଁ ତାହାର ମୂଲ୍ୟ ବଢ଼େ। ଶୁଭ ଜନ୍ମଦିନ କମଲେଶ, ତୁମ ଜୀବନ ସୁଖ, ସ୍ୱାସ୍ଥ୍ୟ ଓ ସଫଳତାରେ ଭରିଯାଉ। ଆଜି ଜନ୍ମଦିନ କରିବାକୁ ଆସିଥିଲେ ପୁରୀ, କେମିତି କଣ କଲେ ସେ କହିବେ, କେମିତି ଆତ୍ମୋସ୍ଫିୟର ଲାଗୁଛି? ଆଜି ମୋର ପୁତୁରା କମଲେଶ ରାଉତର ଜନ୍ମଦିନ। ତେଣୁ ଏଇ ଜନ୍ମଦିନ ଅଭିପ୍ରାୟରେ ଆଜି ଆମେ ଅନ୍ନପୂର୍ଣ୍ଣା ଚାଇଲ୍ଡ ସେଣ୍ଟର ଆସିଥିଲୁ। ଏଇ ଚାଇଲ୍ଡ ସେଣ୍ଟରରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ପିଲାମାନେ ରହୁଛନ୍ତି। ଏଠିକାର ବାତାବରଣ ବହୁତ ଆକର୍ଷଣୀୟ, ପିଲାମାନେ ବହୁତ ସ୍ନେହୀ। ଆପଣ ଥରେ ଏଇ ପରିବେଶକୁ ଆସନ୍ତୁ, ଆପଣ ନିଜେ ଅନୁଭବ କରିପାରିବେ। ସମସ୍ତେ ତାଙ୍କ ଜନ୍ମଦିନରେ ପ୍ରାୟ ରେଷ୍ଟୁରାଣ୍ଟରେ ହଉ କିମ୍ବା ଆଉ କୋଉଠି ହଉ, ଯାଇକି ତାଙ୍କର ବାହାରେ ସେ ଜନ୍ମଦିନକୁ ବହୁତ ଉତ୍ସବ ମୁଖର ଭାବରେ ଯାଇକି ଜନ୍ମଦିନ ପାଳନ କରିଥାନ୍ତି। କିନ୍ତୁ ଆଜି ଆମେ ଭାବିଲୁ, ନାହିଁ, ଏଇ କୁନି କୁନି ପିଲାଙ୍କ ଗହଣରେ ଥରେ ଜନ୍ମଦିନ ପାଳନ କଲେ ତାଙ୍କ ଆଶୀର୍ବାଦ ହଉ, ତାଙ୍କ ସ୍ନେହ ହଉ, ସେ ସ୍ନେହଟା ହୁଏତ ରେଷ୍ଟୁରାଣ୍ଟ ମାନଙ୍କରେ ମିଳିବନି କିମ୍ବା ସେଇ ଆଶୀର୍ବାଦ ରେଷ୍ଟୁରାଣ୍ଟରେ ମିଳିବନି। ସମସ୍ତେ କୁହନ୍ତି ନା, ଜଗନ୍ନାଥ ହଉଛନ୍ତି ଅନାଥଙ୍କର ନାଥ। ତେଣୁ ଜଗନ୍ନାଥ ତ ନିଜେ ଆସିବେନି ଏଇ ଛୋଟ ଛୋଟ କୁନି ପିଲାଙ୍କ ମୁହଁରେ ହସ ଭରି ଦେବା ପାଇଁ। ତେଣୁ ଆମ ମାନଙ୍କୁ ସେମାନେ ପଠେଇଛନ୍ତି, ଭଗବାନ ପଠେଇଛନ୍ତି କି ତାଙ୍କ ପାଖକୁ ଯାଇକି ତାଙ୍କ ଗହଣରେ ଟିକେ କିଛି ମୁହୂର୍ତ୍ତ ଅତିବାହିତ କରିବା ପାଇଁ ଏବଂ ତାଙ୍କ ମନରେ ଖୁସି ଭରି ଦେବା ପାଇଁ। ଏବଂ ରିଟର୍ଣ୍ଣରେ ଆମକୁ ଯାହା ମିଳୁଛି, ତା ହୁଏତ ସେଇ ଜନ୍ମଦିନ କେକ୍ ଯୋଉ ଆମେ ରେଷ୍ଟୁରାଣ୍ଟରେ କାଟିଥାନ୍ତେ, ତାହା ମିଳିନଥାନ୍ତା। ତେଣୁ ମୋର ପ୍ରତ୍ୟେକ ଲୋକଙ୍କୁ ଅନୁରୋଧ କି ଏଇ ଛୋଟ ଛୋଟ ପିଲାମାନଙ୍କୁ ଯୋଉଠି ବି ଆପଣ ଦେଖୁଛନ୍ତି ଏଇଭଳିଆ ସେଣ୍ଟର ଅଛି, ଯାଇକି ମଝିରେ ମଝିରେ ଯାଇକି ଟିକେ ପରିଦର୍ଶନ କରନ୍ତୁ ଏବଂ ନିଜ ସାହାଯ୍ୟର ହାତ ସେଠି ବଢାନ୍ତୁ। ଏଇ ଛୋଟ ପିଲାଙ୍କ ସହିତ ନିଜର ସମୟ ଅତିବାହିତ କରନ୍ତୁ। ଦେଖିବେ ଆପଣ କେତେ ହଉଛି ଖୁସି ଅନୁଭବ କରିବେ ଏବଂ ପରୋକ୍ଷରେ ମଧ୍ୟ ଆପଣଙ୍କ ଛୁଆ ପ୍ରତି କେତେ ଆଶୀର୍ବାଦ ତାଙ୍କର ରହିବ, ଆପଣ ପରେ ଅନୁଭବ କରିପାରିବେ। ଧନ୍ୟବାଦ।